ମୁଁ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପର୍ଜନପୁର ପଞ୍ଚାୟତର ନୂଆଡ଼ି ଗ୍ରାମର ବିଭୀଷଣ ମହାନ୍ତ କହୁଅଛି ଯେ ମୁଁ ଆଫେକ୍ଟ କରି ମୋହନ ମାଝୀ ସାର୍ଙ୍କୁ ମୁଖ୍ୟମନ୍ତ୍ରୀ ଯେ ଯାହା ବିଗତ ବର୍ଷର ଦୃଶ୍ୟଟି ଯାଇଥିଲା ହାତ ମାରିଦେଲେ ପିଚୁ ଉଠି ଯାଉଛି ସେ ଦୃଶ୍ୟ ଦେଖେଇଲୁ। ତାପରେ ବି କିଛି ପରିବର୍ତ୍ତନ ହେଲାନି। ତାପରେ ବି ରାସ୍ତାରେ ମାସେ ଯାଇନି 15 ଦିନରେ ପିଆଜ ପଡ଼ୁଛି ପିଚୁ ରାସ୍ତା। ତା ଫଳରେ ପିଚୁ ବି ଯାହା ହେଇଛି ସେ ବି ଆଉ ମାସେ ବି ଯିବନି ଉଠିଯିବ। ତାପରେ କ'ଣ ହେଲା କି ଆଜ୍ଞା ଯାହା ବି ଦେଖୁଛନ୍ତି ଆଜ୍ଞା ପର୍ଜନପୁର ପଞ୍ଚାୟତରେ ପୁରା ଅନ୍ୟାୟ ଚାଲିଛି ଆଜ୍ଞା। ଅନ୍ୟାୟ ଅନୀତି ରାଜନୀତି ନାଁରେ କୂଟନୀତି ଖଳନୀତି ସବୁ ଚାଲିଛି ଆଜ୍ଞା। ଦ୍ରୁତ ରାଷ୍ଟ୍ରର ଶାସନ ଚାଲିଛି ଭଳିଆ ଅନ୍ଧ ରାଜ୍ୟରେ ପୁରା ଭୁଆଁ ବୁଲେଇକରି ଦେଖନ୍ତୁ ଆଜ୍ଞା ପିଚୁ କେମିତି ଆକାରରେ ହେଇଛି ଟିକେ ଦେଖନ୍ତୁ ଆଜ୍ଞା ପିଚୁ। এই ଆକାର ପିଚୁ କାମ ଆରମ୍ଭ ହେଇଛି ଆଜ୍ଞା। ଏହା ମୁଁ ଦେଖିବାକୁ ଯାଉଅଛି ଯେ ନମସ୍କାର ମୋର ଦର୍ଶକ ବନ୍ଧୁଗଣ ତଥା ଶ୍ରୋତା ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ରାଜନୀତି ନାଁରେ ରଣନୀତି ଏବଂ କୂଟନୀତି କେମିତି ଚାଲିଛି ଆମ ପର୍ଜନପୁର ପଞ୍ଚାୟତ ତଥା ଓଡ଼ିଶାର କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ସଦର ବ୍ଲକ ପର୍ଜନପୁର ପଞ୍ଚାୟତର ନୂଆଡ଼ି ଗ୍ରାମରେ ଏମିତି ଅଭାବନୀୟ ଘଟଣା ଦେଖିବାକୁ ପଡ଼ିଛି। ଦେଖନ୍ତୁ ଆଜ୍ଞା ଯାହାକି ଆପଣ ମାନେ ବିଶ୍ୱାସ ବି କରିପାରିବେ ନାହିଁ। ଏମିତି ଅନ୍ଧ ରାଜ୍ୟରେ ଅନ୍ଧ ଦୃଷ୍ଟ ରାଷ୍ଟ୍ରପତି ପରି କାର୍ଯ୍ୟ କରି ଚାଲିଛନ୍ତି ଯେଉଁଟାକି ଆପଣମାନେ ଜାଣିପାରିବେ ନାହିଁ କି ଯେ ସବୁ ଠିକ୍ ଚାଲିଛି କିନ୍ତୁ ଲୋକମାନଙ୍କ ମନୋଭାବରେ ସବୁ ଠିକ୍ କିନ୍ତୁ ସମସ୍ତଙ୍କ ଆଗରେ ସବୁ ଲୋକଲୋଚନକୁ ସବୁ ଭୁଲ କିନ୍ତୁ କେହି କିଛି କହୁନାହାନ୍ତି କ'ଣ ପାଇଁ। ନୂଆଡ଼ି ଗାଁରେ ସବୁ ପର୍ଜନପୁର ପଞ୍ଚାୟତଟା ପୁରା ଅନ୍ୟାୟ ଅନୀତି ଅତ୍ୟାଚାର ଏବଂ ଏହାକୁ ସହି ଆମେ ଆଉ ସହିପାରିଲୁ ନାହିଁ। ତଥାରେ ମୁଁ ଭିଡ଼ିଓଟି କରୁଛି ଦେଖନ୍ତୁ ଆଜ୍ଞା।